ଆଜି ଆମର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁପରି ଭାବରେ ଆମକୁ ସମ୍ମାନିତ କଲେ ସେଥିପାଇଁ ମୁଁ ବହୁତ ଗର୍ବିତ ଆଉ ଧନ୍ୟବାଦ ମଧ୍ୟ ଦେଉଛି। ଯାହା ହଉ ଆମେମାନେ ତାଙ୍କ ପାଖରୁ ଏତେ ସୁନ୍ଦର ଭାବରେ ସମ୍ମାନିତ ହେଲୁ ଆଉ ମୋର ବହୁତ ବହୁତ ଆଶା। ଆମେ ସ୍ୱାଧୀନତା ସଂଗ୍ରାମ ପରିବାରରୁ ଆସିଛୁ, ଯେତେବେଳେ ମୁଁ ନିଶ୍ଚିତ ଭାବରେ ତାଙ୍କଠୁ କିଛି ନିଶ୍ଚୟ ଗ୍ରହଣ କରିଛି ବି ସେଇ ଅନୁସାରେ ଆମେ ସବୁ ତାଙ୍କର ଆଦର୍ଶକୁ ଅନୁପ୍ରାଣିତ ହେଉଛୁ। ଯଦିଓ ତାଙ୍କ ପରି ଆମେ ହେଇପାରୁନୁ ତ କିନ୍ତୁ ସେମିତି ହେବାକୁ ମୁଁ ନିଶ୍ଚୟ ସବୁବେଳେ ଚେଷ୍ଟା କରେ ଆଉ ତାଙ୍କ ସାଙ୍ଗରେ ତାଙ୍କ ପାଖରୁ ମୁଁ ଜନ୍ମ ନେଇଥିବାରୁ ଆମେ ବହୁତ ବଡ଼ ବଡ଼ ଆଚାର୍ଯ୍ୟ ହରିହର ଦାସଙ୍କ ଠୁ ଆରମ୍ଭ କରି ନବକୃଷ୍ଣ ଚୌଧୁରୀ, ରମା ଦେବୀ, ଗୋପବନ୍ଧୁ ଚୌଧୁରୀ, ମାଳତୀ ଦେବୀ ଏମାନଙ୍କ ସାଙ୍ଗରେ ପୁରା ନିକଟତର ହେଇକି ଆସିଛୁ ଏବଂ ଆମେ ତାଙ୍କଠୁ ବହୁତ କିଛି ଶିକ୍ଷା ଗ୍ରହଣ କରିଛୁ। ମୋ ପାଇଁ ଏବାଜି ବେଶୀ ମହତ୍ଵ ଏଇଥିପାଇଁ ମୁଁ ଯୋଉ ବାଂଲାଦେଶ ସାଥିରେ ଯେମିତି ହେଇଛି ଆପଣ ଦେଖୁଥିବେ, ଯଦି ଗୋଟେ କଣ୍ଟ୍ରିର ଫାଉଣ୍ଡେସନ ଠିକ ନଥିବ, ତାଙ୍କର ଲିଡର ମାନେ ଫ୍ରିଡମ ଫାଇଟର ମାନଙ୍କୁ ସମ୍ମାନ ନାହିଁ କି ତାଙ୍କୁ ମାନେ ସେଇଭଳି ଶ୍ରେଣୀ ଯେତେବେଳେ ଫାଉଣ୍ଡେସନ କରିଥିବେ, ନିୟମ ଦେଇଥିବେ ତାଙ୍କ ଦେଶର, ସେଇଭଳି ଷ୍ଟ୍ରଙ୍ଗ ନ ହେଇଥାନ୍ତା ତାହେଲେ ଆମ ଦେଶ ବି ସେଇଭଳି କମ ହେଇଥାନ୍ତା। ଆଖପାଖ ସବୁ ନେବରିଂ କଣ୍ଟ୍ରି ଦେଖ ସବୁ ଫେଲ ମାରିଲେ କିନ୍ତୁ ଆମ ଦେଶ ଚଳି ପାରିବ। ତ ଆମକୁ ମନେ ରଖିବାକୁ ପଡ଼ିବ ଯୋଉ ବଳିଦାନ ଦେଇଛନ୍ତି ଯୋଉମାନେ ଆମର ଫୋର୍ ଫାଦର୍ସ, ନେସନର ଫାଦର ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ ତାଙ୍କ ବଳିଦାନ, ଆମର ଗୁରୁଜନ ମାନେ ଯୋଉ ଯାହା କରିଛନ୍ତି ଏ ଦେଶ ପାଇଁ, ସମସ୍ତଙ୍କୁ ଆମେ ସମ୍ମାନ ଦବା, ମନେ ପକେଇବା। ମୁଁ ଆଶା କରୁଛି ଏଇଭଳି ଏଇଭଳି ଦିନ ମାନେ ଅନଲିମିଟେଡ ଯାହା କୁହାଯାଏ ସେମିତି ଚାଲି ଆସୁ, ଆମେ ଏମିତି ସେଲିବ୍ରେଟ କରିବା ସମସ୍ତେ ମିଶିକି। ଆଜି ଆମେ ସମସ୍ତେ ଏକ, ଜୟ ହିନ୍ଦ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।